ଥରେ ନଦୀର ନିଜ ଉପରେ ଅହଙ୍କାର ଆସିଗଲା। ସେ ସମୁଦ୍ରକୁ କହିଲା, କୁହ ତୁମର କ'ଣ ଦରକାର? ମୁଁ ସବୁକିଛି ମୋ ସ୍ରୋତରେ ତୁମ ପାଇଁ ନେଇ ଆସିବି। ପାହାଡ଼, ପର୍ବତ, ଗଛ, ମଣିଷ, ପଶୁପକ୍ଷୀ। ସମୁଦ୍ର ଜାଣିପାରିଲା ନଦୀର ଅହଙ୍କାର ଆସିଯାଇଛି। ତେଣୁ ସେ କହିଲା, ମୋର ଘାସ ଦରକାର। ନଦୀ ହସିଲା ଆଉ ଘାସ ଆଣିବା ପାଇଁ ଘାସ ଉପରେ ନିଜର ବଳ ପ୍ରୟୋଗ କରିଦେଲା। ଯେତେଥର ନଦୀ ଘାସ ଉପରେ ବହିବାକୁ ଲାଗିଲା, ସେତେଥର ଘାସ ନଇଁଯାଇ ନିଜକୁ ବଞ୍ଚାଇ ଦେଲା। ଆଉ ଶେଷରେ ନଦୀ ନିରାଶ ହୋଇ ଖାଲି ହାତରେ ସମୁଦ୍ର ପାଖକୁ ଫେରି ଆସିଲା ଆଉ କହିଲା, ମୁଁ ହାରିଗଲି। ଏକଥା ଶୁଣି ସମୁଦ୍ର କହିଲା, ମୁଁ ଏହା ହିଁ ତୁମକୁ ବୁଝାଇବାକୁ ଚାହୁଁଥିଲି। ମନରେ ଯଦି ଗର୍ବ ଅହଙ୍କାର ଆସିଯାଏ, ଯେତେ ଭଲ ଗୁଣ ଥିଲେ ବି ସେସବୁ ନଷ୍ଟ ହୋଇଯାଏ। ଆଉ ଯାହା ମନରେ ଘାସ ପରି ବିନମ୍ରତା ଥାଏ, ସେ ସବୁ କଠିନ ପରିସ୍ଥିତିକୁ ପାର କରିପାରେ।